ନମସ୍କାର ସମସ୍ତଙ୍କୁ, ମୋ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ତ ଆଜିର ଭିଡ଼ିଓଟା ହେଉଛି ଆମ ସମସ୍ତଙ୍କର ଏବେ ରିସେଣ୍ଟ ପ୍ରୋବ୍ଲେମ୍, ରିସେଣ୍ଟ ଟେନସନ୍ ସବୁ ଟିଚର୍ମାନଙ୍କର। କ'ଣ ନା ହେଉଛି ପ୍ରବେଶ ଉତ୍ସବ କାର୍ଯ୍ୟକ୍ରମ ଆଉ ଖଡ଼ି ଛୁଆଁ କାର୍ଯ୍ୟକ୍ରମ। ଏଇଟା ସବୁ କେମିତି କରିବା, କ'ଣ କରିବା? ଆମେ ପ୍ରଥମ ଥର ପାଇଁ ଯେହେତୁ ନୂଆ ଲଞ୍ଚ ହେଇଛି ପ୍ରୋଗ୍ରାମଟା, ତ ଆମକୁ କିଛି ଆଇଡ଼ିଆ ହିଁ ନାହିଁ ଏ ବିଷୟରେ। ତ ଚାଲନ୍ତୁ ଜାଣିବା, ଏ ପ୍ରବେଶ ଉତ୍ସବ ବା ଖଡ଼ି ଛୁଆଁ ପ୍ରୋଗ୍ରାମଟା କେମିତି ଆମେ ଇଜିଲି ସ୍କୁଲରେ କଣ୍ଡକ୍ଟ କରିପାରିବା ଆଉ କିଛି ଟେନସନ୍, ବିନା ଟେନସନ୍ରେ, ଟେନସନ୍ ଫ୍ରିରେ। ତ ପ୍ରଥମେ ଆମେ ଜାଣି ରଖିବା କି ପ୍ରବେଶ ଉତ୍ସବ ଓ ଖଡ଼ି ଛୁଆଁର ମାର୍ଗଦର୍ଶିକା କ'ଣ। ମାର୍ଗଦର୍ଶିକା ଏହା କି ନା ଆମେ କ'ଣ କରିବା ନା ବିଦ୍ୟାଳୟ ପରିଚାଳନା କମିଟି ପିତାମାତା, ଅଭିଭାବକ ଓ ଗୋଷ୍ଠୀମାନଙ୍କୁ ଏହା ସଚେତନ କରାଇବା କି ଶିଶୁ ବାଟିକା କ'ଣ ଏବଂ ପ୍ରଥମ ଶ୍ରେଣୀରେ ନାମ ଲେଖାଇବାର ବୟସ ସୀମା କେତେ, ଏ ବିଷୟରେ ସମସ୍ତଙ୍କୁ ଅବଗତ କରାଇବା ପାଇଁ ଓଡ଼ିଶା ସରକାରଙ୍କ ଦ୍ୱାରା ନିଆଯାଇଥିବା ଏକ ବିଶେଷ ପ୍ରୟାସ। ତ ଚାଲନ୍ତୁ ଜାଣିବା, ଆମର କାର୍ଯ୍ୟ ଦିବସ ଯେଉଁ ରହିଛି, ପ୍ରଥମ ଦିନ କାର୍ଯ୍ୟ ଦିବସ ଯେଉଁଟାକି 2/4/2025ରେ ଆରମ୍ଭ ହେଉଛି, ସେଇ କାର୍ଯ୍ୟ ଦିବସର କ'ଣ କ'ଣ ସବୁ କାର୍ଯ୍ୟ ରହିଛି। ପ୍ରଥମେ ଆମେ କ'ଣ କରିବା ନା ପ୍ରଥମ ଦିବସରେ ଆମେ ଫାଷ୍ଟ କ'ଣ କରିବା ନା ପିତାମାତା, ଅଭିଭାବକ, କମିଟି ମେମ୍ବର ସମସ୍ତଙ୍କୁ ଆମେ ଡାକିବା ସଭାକୁ। ତାପରେ ନା ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁ ଆମେ କାର୍ଡ଼ ଦେଇଥିଲେ, ନିମନ୍ତ୍ରଣ ପତ୍ର, ଛାତ୍ରଛାତ୍ରୀମାନେ ଆସିଥିବେ ସେଇଦିନ, ତ ତାଙ୍କୁ ଆମେ ଫୁଲ ଚନ୍ଦନ ଦେଇକି ସ୍ୱାଗତ ଜଣାଇବା। ସ୍ୱାଗତ ଜଣାଇ ସାରିଲା ପରେ ତାଙ୍କୁ ଗୋଟେ ନେମ୍ ଟ୍ୟାଗ୍ ଦେବା, ମାନେ ଗୋଟେ ସୁନ୍ଦର ଭାବରେ ନେମ୍ ଟ୍ୟାଗ୍ ଆପଣ ବନେଇବେ ସ୍କୁଲରେ, ସମସ୍ତଙ୍କ ନାଁରେ ତାଙ୍କୁ ଗୋଟେ ବ୍ୟାଜ୍ ପରିକା ଲଗାଇଦେବେ ଛୁଆମାନଙ୍କୁ। ତାପରେ କ'ଣ କରିବେ ନା ଗୋଟେ ଦରିରେ କିମ୍ବା ଚୌକିରେ ଗୋଲାକାରରେ ବସେଇ ଦେବେ। ବସେଇ ସାରିଲା ପରେ ଆପଣ ଖଡ଼ି ଛୁଆଁ କାର୍ଯ୍ୟକ୍ରମଟା ଷ୍ଟାର୍ଟ କରିବେ। କିନ୍ତୁ ଗୋଟେ କଥା, ଷ୍ଟାର୍ଟ କରିବା ପୂର୍ବରୁ ଯେଉଁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଦିଆଯାଇଥିଲା ହେଉଛି ବାର୍ତ୍ତାକୁ ଶିକ୍ଷକ ଶିକ୍ଷୟିତ୍ରୀ ଶୁଣାଇବେ ସମସ୍ତଙ୍କୁ। ଶୁଣାଇ ସାରିଲା ପରେ ସେମାନେ ଖଡ଼ି ଛୁଆଁ କାର୍ଯ୍ୟକ୍ରମଟା ଷ୍ଟାର୍ଟ କରିବେ। କେଉଁଠି କରିବେ ନା ହେଉଛି ସେଇ ଖଡ଼ି ଛୁଆଁଟା କାର୍ଯ୍ୟକ୍ରମଟା ସାକ୍ଷରତା ଷ୍ଟଲରେ ହେବ। ପ୍ରଥମେ କ'ଣ କରିବେ ନା ଯେମିତିକା ଆମେ ନର୍ମାଲ୍ ପୂଜା କରୁ, ଗୋଟେ ଜାଗାରେ ଫାଷ୍ଟ ଖଡ଼ି ରଖିବେ, ସିଲଟ ରଖିବେ, କଳସ, ଫୁଲ, ବରପତ୍ର ଏଗୁଡ଼ା ସବୁ ଗୋଟେ ସ୍ଥାନରେ ରେଡ଼ି କରିବେ। ରେଡ଼ି କରିସାରିଲା ପରେ ଛୁଆମାନଙ୍କୁ ଗୋଟେ ଆସନରେ ବସେଇବେ। ତାପରେ ଶିକ୍ଷକ ଶିକ୍ଷୟିତ୍ରୀ କ'ଣ କରିବେ ନା ଗୋଟେ ସିଲଟ ଆଉ ଖଡ଼ି ଦେବେ। ଖଡ଼ିରେ ତିନୋଟି ଗୋଲ କରିବେ ଆଉ ପିଲାମାନଙ୍କୁ ଦୁଇଥର ସେଇ ଗୋଲ ଉପରେ ମଡ଼ାଇବା ପାଇଁ କହିବେ। ତ ଖଡ଼ି ଛୁଆଁ ସରିଲା ପରେ ବିଦ୍ୟାଳୟ ତରଫରୁ କିଟ୍ ଯେଉଁ ପ୍ରଦାନ ହେଇଥିବ ପିଲାମାନଙ୍କୁ, ସେଇ କିଟ୍ଟା ପ୍ରଦାନ କରାଯିବ। କିନ୍ତୁ ଏଇଟା ମନେ ରଖନ୍ତୁ, ଏଇ ଖଡ଼ି ଛୁଆଁ କାର୍ଯ୍ୟକ୍ରମଟା ସାକ୍ଷରତା ଷ୍ଟଲରେ ହେବ। ତାପରେ ଖଡ଼ି ଛୁଆଁ କାର୍ଯ୍ୟକ୍ରମ ସରିଗଲା। ସରିଗଲା ପରେ ଆମେ କ'ଣ କରିବା ନା ଯେଉଁ କମିଟି ମେମ୍ବର୍ସ ଆଉ ପ୍ୟାରେଣ୍ଟସ୍ ଆସିଥିବେ, ତାଙ୍କୁ ନେଇକି ଗୋଟେ ବୈଠକ ବସେଇବା। ଆଉ ସେଇ ବୈଠକର ଟପିକ୍ ରହିବ ଯେ ପିଲାଙ୍କର ଆଡ଼ମିସନ୍ କରିବାର ନିର୍ଦ୍ଧାରିତ ବୟସ କେତେ, ଆଉ ପିଲା ଯେଉଁ ପିଲାଙ୍କର ଉପସ୍ଥାପନା ସମ୍ପର୍କରେ, ସ୍ୱାସ୍ଥ୍ୟ, ସ୍କୁଲ କମିଟି ମ୍ୟାନେଜମେଣ୍ଟ, ସେଇ ସବୁ ସମ୍ପର୍କରେ ଆମେ ଆଲୋଚନା କରିବା। ସେଇଟା ସରିଲା ପରେ କ'ଣ କରିବା? ଯେଉଁ କୁନି କୁନି ପିଲାମାନେ ଆସିଥିବେ, ତାଙ୍କୁ ନେଇକି ତାଙ୍କର ସିନିୟର ସିନିୟର ଷ୍ଟୁଡ଼େଣ୍ଟ ସହିତ ତାଙ୍କୁ ମିଟ୍ କରାଇବା। ଦେନ୍ ଆମ ବିଦ୍ୟାଳୟରେ ଥିବା କିଚେନ୍, ତାପରେ ହେଉଛି ୱାସରୁମ୍, ଏଗୁଡ଼ା ସବୁ ତାଙ୍କୁ ବୁଲେଇକି ଦେଖେଇବା। ତାପରେ ତାଙ୍କୁ ଗୋଟେ ଜାଗାକୁ ନେଇଯିବା, ସେଇଟା ହେଉଛି ସାକ୍ଷରତା ଷ୍ଟଲ୍। ଷ୍ଟଲ୍ରେ କ'ଣ କ'ଣ ରହିବ, ମୁଁ ଆପଣଙ୍କୁ ନେକ୍ସଟ ଭିତରେ